ସବୁଠାରୁ ଅଧିକ ମୃତ୍ୟୁ ହାର୍ଟ ଆଟାକ୍ ଦ୍ୱାରା ହୋଇଥାଏ, କିନ୍ତୁ ହାର୍ଟ ଆଟାକ୍ ହେବାର ପୂର୍ବରୁ କିଛି ଲକ୍ଷଣ ଦେଖା ଦେଇଥାଏ। ଲୋକମାନେ ଏହି ଲକ୍ଷଣକୁ ସାଧାରଣ ଭାବି ଧ୍ୟାନ ଦିଅନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କ ମୃତ୍ୟୁ ହୋଇଥାଏ। ହୃତ୍ପିଣ୍ଡର ଯଦି କୌଣସି ଅଂଶ ବ୍ଲକ୍ ହୋଇଯାଏ ତାହେଲେ ହାର୍ଟ ଆଟାକ୍ ହୋଇଥାଏ, କାରଣ ହାର୍ଟକୁ ଅମ୍ଳଜାନଯୁକ୍ତ ରକ୍ତ ଠିକ୍ ଭାବରେ ମିଳିପାରେ ନାହିଁ। ତା ଠିକ୍ ସମୟରେ ଯଦି ଚିକିତ୍ସା ନ ହୁଏ ତାହେଲେ ମୃତ୍ୟୁ ବି ହୋଇପାରେ। ସେଥିପାଇଁ ଆସନ୍ତୁ ଜାଣିବା ହାର୍ଟ ଆଟାକ୍ର ଲକ୍ଷଣ ବିଷୟରେ। ପ୍ରଥମ ଲକ୍ଷଣଟି ହେଲା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା। ଫୁସ୍ଫୁସ୍ ଯଥେଷ୍ଟ ପରିମାଣରେ ଅମ୍ଳଜାନ ନ ପାଇଲେ ହୃତ୍ପିଣ୍ଡ ଆବଶ୍ୟକ ମୁତାବକ ରକ୍ତ ପାଏ ନାହିଁ, ସେଥିପାଇଁ ଶ୍ୱାସଜନିତ ସମସ୍ୟା ଦେଖାଦେଇଥାଏ। ଦ୍ୱିତୀୟ ଲକ୍ଷଣଟି ହେଲା ଦୁର୍ବଳତା। ଧମନୀ ସବୁ କଷି ହୋଇଗଲେ ଠିକ୍ ଭାବରେ ରକ୍ତ ପ୍ରବାହ ହୋଇପାରେ ନାହିଁ, ଅର୍ଥାତ୍ ମାଂସପେଶୀ ସବୁ ଯାହା ଆବଶ୍ୟକ କରନ୍ତି ତାହା ନ ମିଳିବାରୁ ହୃଦ୍ଘାତ ହେବାର ଆଶଙ୍କା ଦେଖାଦିଏ, ତେଣୁ ଶରୀର ଦୁର୍ବଳ ଲାଗେ। ତୃତୀୟ ଲକ୍ଷଣଟି ହେଲା ମୁଣ୍ଡ ବୁଲାଇବା। ରକ୍ତ ସଞ୍ଚାଳନ ଠିକ୍ ନ ହେଉଥିବାରୁ ମସ୍ତିଷ୍କକୁ ଆବଶ୍ୟକ ମୁତାବକ ରକ୍ତ ଯାଇପାରେ ନାହିଁ, ତେଣୁ ଝାଳ ବୋହିବା ସହ ମୁଣ୍ଡ ବୁଲାଇଦେବା ଭଳି ଲାଗେ। ଚତୁର୍ଥ ଲକ୍ଷଣଟି ହେଲା ଢୋଳ ଲାଗିବା। କିଛି ସମୟ ବିଶ୍ରାମ ନେବା କି ଶୋଇବା ପରେ ଯଦି ଢୋଳ ଲାଗେ ଏବଂ ଏଭଳି ସମସ୍ୟା ଦିନ ଦିନ ଧରି ଲାଗି ରହେ, ଜାଣନ୍ତୁ ହୃତ୍ପିଣ୍ଡକୁ ରକ୍ତ ପ୍ରବାହ କମ୍ ହେଉଛି। ଏହି ଲକ୍ଷଣଗୁଡ଼ିକୁ ଛାଡ଼ି ଅନ୍ୟ ଲକ୍ଷଣଗୁଡ଼ିକ ହେଲା ଅତ୍ୟଧିକ ଝାଡ଼ ବୋହିବା, କାନ୍ଧ ବା ଅଣ୍ଟାରେ ଯନ୍ତ୍ରଣା, ବାନ୍ତି ହେବା, ଥକା ଲାଗିବା, ହାତ ଗୋଡ଼ ଓ ଦାନ୍ତ ବିନ୍ଧା, ଥଣ୍ଡା ସର୍ଦ୍ଦି, ଛାତିରେ ଅତ୍ୟଧିକ ଯନ୍ତ୍ରଣା ଏବଂ ଚାପ। ଯଦି ଏହା ଭିତରୁ ଆପଣଙ୍କ ଶରୀରରେ ଏଭଳି କିଛି ସମସ୍ୟା ପରିଲକ୍ଷିତ ହେଉଛି ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହା ଥିଲା ହୃଦ୍ଘାତର ବିଭିନ୍ନ ଲକ୍ଷଣ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।